ଏକ ଘନ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ସେହି ସିଂହଟି ବହୁତ କ୍ରୋଧୀ ଥିଲା। ସେହି ସିଂହ ସମସ୍ତ ପଶୁପକ୍ଷୀମାନଙ୍କୁ ଧରି ଖାଇ ଦେଉଥିଲା। ପଶୁପକ୍ଷୀମାନେ ସିଂହର ଭୟରେ ଭୟଭୀତ ରହୁଥିଲେ। ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ ମିଶିକି ଏକ ଉପାୟ ପାଞ୍ଚିଲେ। ସେମାନେ ହଠାତ୍ ଯାଇ ସିଂହରାଜାଙ୍କ ପାଖରେ ପହଞ୍ଚିଲେ। କହିଲେ, ହେ ସିଂହରାଜା, ଆପଣ ପ୍ରତିଦିନ ଶିକାର କରିବା ଦ୍ୱାରା ଆମର ସମସ୍ତ ପଶୁପକ୍ଷୀ ମରିଯାଉଛନ୍ତି। ଆପଣ ଏହାକୁ ବନ୍ଦ କରନ୍ତୁ। ଆମେମାନେ ସମସ୍ତେ ବସି ନିଷ୍ପତ୍ତି ନେଇଛୁ, ଆମେ ପ୍ରତିଦିନ ଆପଣଙ୍କ ପାଖକୁ ଗୋଟିଏ ପଶୁ ପଠାଇଦେବୁ, ଆଉ ଆପଣ ଶିକାର କରିବାକୁ ଯିବେ ନାହିଁ। ଏହା ଶୁଣି ସିଂହଟି ହସିଲା ଏବଂ ଏମାନଙ୍କ କଥାରେ ରାଜି ହୋଇଗଲା। ପ୍ରତିଦିନ ଗୋଟିଏ ପଶୁ ସିଂହ ପାଖକୁ ଯାଉଥିଲେ। ସିଂହ ସେମାନଙ୍କୁ ଆନନ୍ଦରେ ଖାଉଥିଲା। ଏମିତି ଦିନ ପରେ ଦିନ ବିତି ଚାଲିଥାଏ। ହଠାତ୍ ଗୋଟିଏ ଦିନ ବିଲୁଆଟିର ପାଳି ପଡ଼ିଲା। ବିଲୁଆଟି ବହୁତ ଚତୁର ଓ ସେ ଏକ ବୁଦ୍ଧି ପାଞ୍ଚିଲା କି ସିଂହକୁ ପାନେ ଦେବ ବୋଲି। ବିଲୁଆଟି ଜାଣିଶୁଣି ବିଳମ୍ବରେ ଯାଇ ସିଂହ ପାଖରେ ପହଞ୍ଚିଲା। କ୍ରୋଧରେ ସିଂହଟି ବିଲୁଆକୁ ଦେଖି ଗର୍ଜନ କରି ଉଠିଲା ଓ କହିଲା, କାହିଁକି ଏତେ ଡେରିରେ ଆସିଲୁ? ବିଲୁଆଟି ଚତୁରତାର ସହିତ କହିଲା, ମହାରାଜ, ମୁଁ ଆସୁଥିବା ସମୟରେ ରାସ୍ତାରେ ମୋତେ ଅନ୍ୟ ଏକ ସିଂହ ଅଟକାଇ ଦେଲା। ସେ କହିଲା, ମୁଁ ଏ ଜଙ୍ଗଲର ରାଜା ଅଟେ। ଏହା ଶୁଣି ସିଂହ କ୍ରୋଧରେ ଆହୁରି ଜୋର ଗର୍ଜନ କରିବାକୁ ଲାଗିଲା ଓ କହିଲା, ମୁଁ ହେଉଛି ଏଇ ଜଙ୍ଗଲର ରାଜା। ଆଉ କିଏ ଅନ୍ୟ ଜଣେ ରାଜା ଅଛି? କେଉଁଠାରେ ସେ ଅଛି? ବିଲୁଆଟିକୁ କହିଲା, ତୁ ଚାଲ ମୋତେ ନେଇକିରି ସେ ସିଂହଟି ପାଖକୁ। ବିଲୁଆଟି ସିଂହକୁ ନେଇ ଏକ କୂଅ ପାଖକୁ ଚାଲିଗଲା। ସେ କହିଲା, ମହାରାଜ, ସେ ସିଂହଟି ଏହି କୂଅ ଭିତରେ ବାସ କରୁଛି। ବୋକା ସିଂହଟି କୂଅ ଭିତରକୁ ଅନାଇ ଜୋରରେ ଗର୍ଜନ କରିବାକୁ ଲାଗିଲା। କୂଅରେ ନିଜର ପ୍ରତିଛବିକୁ ଦେଖି ଭାବିଲା, ହଁ, ଏ ସେହି ଦୁଷ୍ଟ ସିଂହ ଅଟେ। ତା ସହିତ ଲଢ଼ିବାକୁ ଯାଇ ସେ କୂଅ ଭିତରକୁ ଡେଇଁ ପଡ଼ିଲା ଓ ପାଣିରେ ବୁଡ଼ିଗଲା। ତାପରେ ବିଲୁଆଟି ଜଙ୍ଗଲର ସମସ୍ତ ପଶୁମାନଙ୍କୁ ସିଂହଟିର କବଳରୁ ରକ୍ଷା କରିଦେଲା ଓ ତାପରେ ସମସ୍ତ ପଶୁପକ୍ଷୀମାନେ ମିଶି ଜଙ୍ଗଲରେ ଆନନ୍ଦରେ ରହିଲେ। କଥାରେ ଅଛି, ବିଲୁଆଟି ବଡ଼ ଚତୁର।